जय गुरु मु अक्षय कुमार मिश्र 1976 रु सत्संग आश्रम देवघर रे कर्मरत अछि। हमर श्रद्धेय नृसिंह प्रसाद त्रिपाठी दादा विभिन्न समय रे देवघर जानती एवं ठाकुरंकर संपर्क रे तांकर लिखित किछि लेखा मते बंगला रे अनुवाद करिया पई दियंती एवं उद्देश्य थिला जे से सब हिंदी रो जो पत्रिका अछि सत्वती रे से सब प्रकाश पाइबो। तो एही सूत्र रे तांकर सहित परिचय तापरे बेस किछि तांकर लेखा प्रकाश पाइला सत्वती पत्रिका रे। मोर पाख सीट रे हमर से शिवानंद प्रसाद राजुदा से बसंती से सेतिरे कंटिन्यूअसली प्राय बहुत लेखा तांकर प्रकाश करिसंती। त्रिपाठी तांक सा कथबार्ता भितर रे से ठाकुरंकर जीवनी संपर्क रे किछि छोटो बही भी लिखिथिले सेटा को बंगला करिया को भी मते कहिथिले एवं मु बंगला करथिली आ छोटी बही ठाकुरंकर शॉर्ट रे। तापरे से कहले आमे गोटे बंगला रे ठाकुरंकर बड़ बही करिया। मु कहले आज्ञा बंगला रे तो बहुत बही अछि आमे ओडिया रे कले भल हबो। आ मोर गोटे सजेसन होउछि जे ठाकुरंकर लीला संपर्कित देवघर हिमायतपुर लीला संपर्कित विभिन्न भक्त मानकर जो अनुभूति रही आमे जदि से सबको यही पुस्तक सन्निवेशित करिबा तेबे बहुत लोक उपकृत हेबे एवं मध्ये एटाकु लाइक करिवे। से ए जिनिसटा धीरे धीरे बढ़ी चलला। त्रिपाठी दा मत कहले तेबे आपण सबु लेखा पेखा सब संग्रह करंतु घटना गुड़िक आलोचना उर्जना सत्वती विभिन्न पत्र पत्रिकार जे समय जे सब गल्प बाहरी घटना बाहरी श्री ठाकुर स्मृति रे बा अंगेली होता कहानी पुराणा ऋतिक माने करिथिले से सब आम संग्रह करिवार लागिलु। जेतेबेले प्राय 150 होइगला ସେତେବେଳେ ଆମେମାନେ ବସିକିରି ଠିକ୍ କଲୁ। ତାପରେ ଏଇ ବହିରେ ତ୍ରିପାଠୀ ଦା କହିଲେ ଯେ ଆମେ ଠାକୁରଙ୍କର ଗୋଟେ ସର୍ଟ ଲାଇଫ୍ ସ୍କେଚ୍ ଦେବା ଆଉ କିଛି କ୍ୱେଶ୍ଚିନ୍ ଆନ୍ସର୍ ଫର୍ମାଟ୍ରେ ପ୍ରଶ୍ନୋତ୍ତର କ୍ରମରେ ଠାକୁର ଯେଉଁ ଯେଉଁ ସବୁ ବିଷୟରେ କହିଛନ୍ତି ଧର୍ମ ଦୀକ୍ଷା ସ୍ୱସ୍ଥୟନୀ ସଦାଚାର ବିଭିନ୍ନ ବ୍ୟାପାରରେ ରାଜନୀତି ଏମିତି କିଛି ଜିନିଷ ନାହିଁ ଯେ ଠାକୁରଙ୍କର ଦର୍ଶନର ବାହାରେ ଅଛି ଆଉ ସେସବୁକୁ ବି ମଧ୍ୟ ଆମେ ଇନକ୍ଲୁଡ଼ କରିବା କିନ୍ତୁ କ୍ୱେଶ୍ଚିନ୍ ଆନ୍ସର୍ ହିସାବରେ ଜଣେ ଇନକ୍ୟୁଜିଟିଭ୍ ମାଇଣ୍ଡର ଅନୁସନ୍ଧିତ୍ସୁ ମନର କିଛି କ୍ୱେଶ୍ଚିନ୍ ହିସାବରେ ଆମେ ସେଟାକୁ କରିବା। ଏଇଭାବେ ସେ କିଛି ତିଆରି କଲେ ଏବଂ ମୁଁ ଲ୍ୟାପଟପ୍ରେ ସେଗୁଡ଼ାକୁ ଧୀରେ ଧୀରେ ଏଣ୍ଟ୍ରି କରିବାକୁ ଲାଗିଲି। ତା ଭିତରେ ଏଇ ହେଉଛି କ'ଣ ନା ସେ ସେ ଠାକୁରଙ୍କର ମୁଖ୍ୟ କଥା ହେଲା ଯେ ସେ ହେଲେ ପ୍ରେମୀ। ସେ ଲୋକଙ୍କୁ ଭଲ ପାଉଥିଲେ। ଭଲ ପାଇବାଟା ଏଭଳି ଥିଲା ଯେ ଅନ୍ୟର ଦୁଃଖ ଦୁର୍ଦ୍ଦଶା ସେ ନିଜେ ଫିଲ୍ କରୁଥିଲେ। ଠାକୁରଙ୍କର ଜୀବନରେ ଆମେ ଦେଖିଛୁ ଯେତେବେଳେ ଘୋଡ଼ା ଗାଡ଼ିରେ ବସି ଯାଉଥିଲେ ସେତେବେଳେ ଘୋଡ଼ାକୁ ଗାଡ଼ୱାନ ଯେତେବେଳେ ଚାବୁକରେ ପ୍ରହାର କରିଛି ତାଙ୍କ ପିଠିରେ ସେ ଦାଗ ଆସିଛି। ଠାକୁରଙ୍କୁ ପଚାରିବାର ଠାକୁର କହିଥିଲେ ହେଲେ ବୋଧେ ଘୋଡ଼ାକୁ ପିଟିଲା ବେଳେ ତାର କଷ୍ଟଟା ମୁଁ ଅନୁଭବ କରିଥିଲି ସେଇଭଳି ଭାବେ ସେ ବୋଧେ ସେଇଭଳି ହେଇଯାଇଛି। ଠାକୁର ସବୁ ଡାଇରେକ୍ଟଲି ସବୁଗୁଡ଼ାକର ଉତ୍ତର ସେମିତି ଦେଉନଥିଲେ କିନ୍ତୁ ସେ ଫିଲ୍ କରୁଥିଲେ ଯେ ଅନ୍ୟର ଦୁଃଖକୁ ସେ ନିଜେ ଫିଲ୍ କରୁଥିଲେ। ଠାକୁର କହୁଥିଲେ ଯେ ମୋ ପାଖରେ ଯଦି ଲୋକ ଥାଆନ୍ତା ତାହେଲେ ମୋ ପାଖରେ ଆଇଡ଼ିଆ ଅଛି। ମୋ ପାଖରେ ଯଦି ସେମିତି ଲୋକ ଥାଆନ୍ତା ତାହେଲେ ମୁଁ ଦୁନିଆଟାକୁ ଦେଖାଇ ଦେଇଥାନ୍ତି ଯେ କେତେ କ'ଣ କରାଯାଇପାରେ। ବହୁ ଜଣେ ଭକ୍ତ ଶିଷ୍ୟ ବା ଜଣେ ଡିଭୋଟି ବହୁତ ଦୂରରୁ ସେ ପ୍ରାର୍ଥନା କରୁଛି ଈଶ୍ୱରଙ୍କୁ ଭଗବାନଙ୍କୁ ଗଡ଼ଙ୍କୁ ଆଲ୍ଲାଙ୍କୁ ତାର ଦୁଃଖ ଜଣାଉଛି। ସେସବୁ କଥା ଠାକୁରଙ୍କର କାନରେ ବାଜୁଥିଲା। ଠାକୁର କହୁଥିଲେ ଯେ ସେସବୁ କଥା ମୋ କାନରେ ବାଜେ ଏବଂ ତାର ଯେଉଁ ସମାଧାନର ଉପାୟ ମୁଁ ତୁମମାନଙ୍କୁ ଦେଇଯାଉଛି ଏଗୁଡ଼ାକୁ ଲିପିବଦ୍ଧ କରି ରଖ ଏଗୁଡ଼ା ପ୍ରକାଶ ପାଇବ ଭବିଷ୍ୟତରେ ଲୋକମାନଙ୍କର କାମରେ ଲାଗିବ। ଠାକୁର ଯେତେବେଳେ ବହୁତ ବାଣୀ ଦେଉଥିଲେ ସେତେବେଳେ ଅନେକ ବିରକ୍ତ ହୋଇଯାଉଥିଲେ। ମାୟା ମାସିମା ପଚାରୁଥିଲେ ଯେ
ତୁମେ ଏତେ ବାଣୀ ଦେଉଛ କାହା ପାଇଁ? ଠାକୁର ସେଠୁ ସମସ୍ତଙ୍କୁ ପଚାରିଲେ ଜଣେ ଜଣେ କରି, କହିଲେ ମୁଁ ଏତେ କାହିଁକି ବାଣୀ ଦେଉଛି? କିଏ କହିଲା ମାନେ ଲୋକଙ୍କର ମଙ୍ଗଳ ପାଇଁ, କିଏ କହିଲା ଯେ ଆତ୍ମିକ ଉନ୍ନତି ପାଇଁ? ବହୁତ ପଚାରିଲେ ସେତେବେଳେ ସେଠୁ ଶେଷୀ ବଡ଼ଦା ପାଖରେ ଥିଲେ, ବଡ଼ଦାଙ୍କୁ ଡାକିକିରି କହିଲେ, ବଡ଼ ଖୋକା ଏସବୁ ମୁଁ ବାଣୀ କାହା ପାଇଁ ଦେଉଛି? କହିଲେ ଠାକୁର ଆପଣ ମୋ ପାଇଁ ଦେଉଛନ୍ତି। ଠାକୁର ଖୁବ୍ ଖୁସି ହେଇଯାଇଥିଲେ ଯେ ଅନ୍ତତଃ ଜଣେ ଅଛି ଯେ ମୁଁ ତା ପାଇଁ ବାଣୀ ଦେଇଛି ବୋଲି କହିଲେ। ସେଥିପାଇଁ ଠାକୁର କ'ଣ କରିଥିଲେ ନା, ସେତେବେଳେ ତାଙ୍କର ଯେଉଁ ବାଣୀ ତଥା ତାଙ୍କର ଯେଉଁ ବିଭିନ୍ନ ବିଷୟଗତ ବାଣୀ ଗୁଡ଼ାକୁ ଛପେଇବା ପାଇଁ ବହି ଆକାରରେ ଛପେଇବା ପାଇଁ କାଗଜ କଲେକ୍ସନ୍ କରୁଥିଲେ। କାଗଜ କଲେକ୍ସନ୍ ଏଇଥିପାଇଁ କରୁଥିଲେ ଯେ କାଗଜ କଲେକ୍ସନ୍ ହେଲେ ବହିର ଦାମ୍ଟା କମ୍ ରହିବ, ଯେମିତି ସର୍ବସାଧାରଣ ଲୋକ ତାଙ୍କର କଥାଟା କମ୍ ପଇସାରେ ସେ ବହିଟା କିଣିପାରିବେ। ଏଇଟା ଥିଲା ଠାକୁରଙ୍କର ଇଏ। ଆଉ ଏଇ ଯେଉଁ ଜିନିଷଟା, ଏସବୁ ଜିନିଷ ସବୁକିଛି ଏଇ ବହି ଭିତରେ ରଖାଯାଇଛି ତା ଠାକୁରଙ୍କର। ସେଥିପାଇଁ ଠାକୁରଙ୍କର ବ୍ୟକ୍ତିତ୍ୱ କିଭଳି ଥିଲା, ଠାକୁର କିଭଳି ପ୍ରେମମୟ ଥିଲେ, ସେ ସବୁର ଇଙ୍ଗିତ ଆମେ ଏଇ ପୁସ୍ତକରେ ଦେବାକୁ ଚେଷ୍ଟା କରିଛୁ। ଘଟଣା ମାଧ୍ୟମରେ, ତାଙ୍କର ଦର୍ଶନ ମାଧ୍ୟମରେ, ତାଙ୍କର ଜୀବନୀର କିଞ୍ଚିତ ଏସବୁ ଭିତରେ ରହିଛି। ତେଣୁ ଆମେ ମନେ ହୁଏ ଯେ ଦୁନିଆର ଯେତେ ଲୋକ ଆସନ୍ତି ବା ଯେତେ ମହାପୁରୁଷ ଆସିଛନ୍ତି, ଏତେ ଡିଟେଲ୍ କରି ଆଗରୁ ବୋଧେ କେହି କହିଯାଇନାହାନ୍ତି। ଠାକୁର ରାମକୃଷ୍ଣ ଦେବ କହିଥିଲେ, ଏଥର ସବୁ ଜ୍ଞାନ ଦେଇଗଲି ନାହିଁ। ସେଠି ଠାକୁର ଅନୁକୁଳ ଚନ୍ଦ୍ର କହିଲେ, ଏଥର କୁଞ୍ଚିଟା ମାନେ ଘରର ଚାବିଟା ମୁଁ ତୁମ ହାତକୁ ଦେଇଦେଲି, ତୁମ ହାତକୁ ଦେଲି, ତୁମେ ଘର ଖୋଲିବ ଏବଂ ଭିତରେ ପ୍ରବେଶ କରିବ, ତା ଭିତରେ ସବୁକିଛି ପାଇବ। ତେଣୁ ଶ୍ରୀ ଠାକୁର କହିଛନ୍ତି, ମୁଁ ଯାହା ଦେଇଗଲି ଆଗାମୀ 10,000 ବର୍ଷ ଭିତରେ କୌଣସି ମହାପୁରୁଷର ଆସିବା ପ୍ରୟୋଜନ ନପାରେ। ଏଭଳି ଭାବରେ ଠାକୁର ଇନ୍ ଡିଟେଲ୍ ଦେଇଯାଇଛନ୍ତି। ସେଥିପାଇଁ ଶ୍ରୀ ଠାକୁର କହିଲେ ଚାହାନ୍ତି ଯେ ତାଙ୍କର କଥାଗୁଡ଼ିକ ଅନ୍ତତଃ ଦେଶ ବିଦେଶରେ ବିଭିନ୍ନ ଜାଗାରେ ପ୍ରଚାର ପ୍ରସାର ହେବା ଦରକାର। ସେଇଥିପାଇଁ ଏଇ ବହିଟି ଆମର ଗୋଟେ ପ୍ରଚେଷ୍ଟା। ଆମର ଓଡ଼ିଆ ଭାଷାରେ ଖୁବ୍ ବେଶୀ ବହି ନାହିଁ ଠାକୁରଙ୍କ ସମ୍ପର୍କରେ, ସେଇଥିପାଇଁ ଆମମାନଙ୍କର ଚେଷ୍ଟା କରିଛୁ ଆଉ ଏଇ ଗୋଟିଏ ବହି କରିବା ପାଇଁ। ଆଉ ଏଇ ବହିରେ ଆମର ଯେଉଁ ଉପଲବ୍ଧି ହେଉଛି, ଆମେ ଯେତେ ସେସବୁ ବିଷୟରେ ଦେଖିବାକୁ ଯାଉ, ଯେତେ ଭିତରେ ପ୍ରବେଶ କରୁ, ଗୋଟିଏ ଦିନ ବି ଯଦି ଆମର ବନ୍ଦ ହୋଇଯାଏ କାମଟା, ମନଟା କେମିତି କେମିତି ଲାଗେ। ସେ ଠାକୁରଙ୍କର ଗୋଟେ ଘଟଣା ଆମର ମନେ ପଡ଼ୁଛି, ଏଥିପାଇଁ କହୁଛି। ଠାକୁର ବସିଛନ୍ତି ତାଙ୍କର ପାର୍ଲରରେ, ସେଦିନ ଥିଲା କେଷ୍ଟଦାଙ୍କର ଘରେ ସତ୍ସଙ୍ଗ ଥିଲା, ସମସ୍ତେ ସିଆଡ଼କୁ ମୁହାଁ କରିଛନ୍ତି, ଠାକୁରଙ୍କ ପାଖରେ କେହି ଲୋକ ନାହାନ୍ତି। ତା ଠାକୁର ଦୂରରୁ ଦେଖିଲେ ଦୀନବନ୍ଧୁ ଘୋଷ, ଯିଏ ଠାକୁରଙ୍କର ବାଣୀ ଗୁଡ଼ାକ ସବୁ ଟାଇପ୍ କରୁଥିଲେ, ତାଙ୍କୁ ଡାକିଲେ, କହିଲେ ଦୀନବନ୍ଧୁ ଏପଟେ ଆସ। ସେ ଦୀନବନ୍ଧୁ ଯାଇ ଠାକୁରଙ୍କୁ ପ୍ରଣାମ କଲେ, କହିଲେ ବସ୍, ଆରେ ଆଜି ତ ମୋ ପାଖରେ କେହି ନାହାନ୍ତି, ମୁଁ କାହା ସାଙ୍ଗେ କଥା ହୋଇପାରୁନି, ସେଥିପାଇଁ ମୋର ମନଟା କେମିତି ଆଉଟି ପାଉଟି ହେଉଛି, ଆଉ ତୁ ବସ୍, ତୋ ସାଙ୍ଗେ ଟିକେ ଗପସପ୍ କରେ, ମୋ ମନଟା ଭଲ ହୋଇଯିବ। ତ ଇଷ୍ଟ ପ୍ରସଙ୍ଗ ହେଲା ଏଭଳି ଜିନିଷ ଯେ ଯଦି କାହାର ସେଥିରେ ମନ ମଜିଗଲା ତ ମଜିଗଲା। ସେହିଭଳି ଏଇ ଯେଉଁ ପୁସ୍ତକଟି ଆପଣ ମାନେ ଦେଖନ୍ତୁ, ମୁଁ ଶୁଣିଛି ଇତିମଧ୍ୟରେ ସତ୍ସଙ୍ଗରେ ଯାଜନ କରିବା ଭିତରେ ଗୁରୁଭାଇମାନେ ଏଇ ବହିରୁ ଖୋଲି ଯେକୌଣସି ଜାଗାରୁ ପଢ଼ିକିରି ତାଙ୍କର ଯାଜନ ବି ଆରମ୍ଭ କରୁଛନ୍ତି। ତେଣୁ ଆପଣମାନେ ଏଇ ବହିଟି ଜ୍ଞାନଜ୍ୟୋତି.com ପାଇପାରିବେ ଏବଂ ଆଭେଲେବୁଲ୍ ଅଛି। ଶେଷରେ ଆପଣମାନେ ସମସ୍ତଙ୍କର କଲ୍ୟାଣ ଓ ମଙ୍ଗଳ ପ୍ରାର୍ଥନା କରୁଛି। ବନ୍ଦୀ ପୁରୁଷୋତ୍ତମ, ଜୟ ଗୁରୁ।